କେନାଲ ନିକଟରୁ ବିଶାଳ ଅଜଗର ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଦୁମୁଡିହା ପଞ୍ଚାୟତ ହଳଦିଆ ବନ୍ଧ କେନାଲ ନିକଟରୁ ଗତକାଲି ବିଳମ୍ବିତ ରାତିରେ ଏକ ବିଶାଳ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଏହି ସାପଟିର ଲମ୍ବ ପ୍ରାୟ 11 ଫୁଟ ହୋଇଥିବା ବେଳେ ଏହା 40 କେଜିରୁ ଅଧିକ ଓଜନ ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା କାରଣରୁ ଆସିଥିବା ପାଣିରେ ସାପଟି ଭାସି ଆସିଥିବା କୁହାଯାଉଛି। ଏତେ ବଡ଼ ଅଜଗରକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଯୁବ ସାପଧରାଳି ଦିଲୀପ ଚୌଧୁରୀଙ୍କୁ ଖବର ଦିଆଯାଇଥିଲା। ଦିଲୀପ କାଳୁ ଦାଦା ଏବଂ ସରୋଜ କୁମାର ନାୟକଙ୍କ ସହଯୋଗରେ ଅଜଗରଟିକୁ ବହୁତ କଷ୍ଟରେ ଉଦ୍ଧାର କରାଯାଇଥିଲା। ପରେ ଏହି ସାପଟିକୁ ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ ଜିମା ଦେଇଥିଲେ ଦିଲୀପ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ ସକାଳ।